ହାଏ ସାଙ୍ଗମାନେ, ଆସନ୍ତୁ ଦେଖିବା ଧାନ ଚାଷ ବିଷୟରେ କିଛି। ଧାନ ଚାଷନେ ଏବେ ଧାନ ତ ବିଆସି ବୁସା ସାରିକରି ହେଲା ପରେ ଧାନ ମାନେ ଟିକେ ଲାଲ ହଉଛେ, ଯେନ୍ଟାକି ପତ୍ର ପୋଡ଼ା ରୋଗ ବୋଲି କରି ଜଣା ପଡ଼ୁଛେ। ହେ ରୋଗ ଲାଗଲେ ଧାନକେ ବହୁତ କ୍ଷୟକ୍ଷତି ହେବାର୍ ସମ୍ଭାବନା ଅଛେ। ଆପଣମାନେ ଦେଖନ୍ତୁ, ଏ ଜମିର ଧାନକୁ କେମିତି ଲାଲ ହେଇଯାଇଛି। ମୁଇଁ ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ଦେଖ। ଏ ପ୍ରକାର ଯଦି ଧାନ ପତ୍ର ଲାଲ ହେଇଯାଏ, ପତ୍ର ପୋଡ଼ିଯାଏ, ତାହେଲେ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଏହାର ସଠିକ୍ ଉପଚାର କରିବା ପାଇଁ ପାଖରେ ଥିବା ଯେକୌଣସି କୃଷି ଉନ୍ନୟନକାରୀ ବା ଗ୍ରାମ ସେବକ ଏମାନଙ୍କ ଠାରୁ ପରାମର୍ଶ ନେଇ ସଠିକ୍ ମାତ୍ରାରେ ସଠିକ୍ ଉପଚାରର ସଠିକ୍ ଔଷଧ ବ୍ୟବହାର କଲେ ଆମର ଫସଲ ଉନ୍ନତି ହେବ ଏବଂ ଧାନ ଅଧିକ ଲାଭବାନ ହେବା। ଓ ଏ ପ୍ରକାର ଧାନ ହେଇଗଲେ ବହୁତ ପାଣି ରଖିବା ନାହିଁ, ବହୁତ ଶୁଖିଲା ରଖିବା ନାହିଁ, ପାଣି ବାନ୍ଧିକି ରଖିବା ନାହିଁ, କାହିଁକି ନା ପାଣିରେ ଗରମ ହେଉଛି। ତେଣୁ ପାଣି ବହୁତ ରଖିବା ନାହିଁ, ସବୁବେଳେ ପାଣି ଯିବାକୁ ଦେବା ଆର୍ ଉପର ପଟୁ ପାଣି ଆଣିବାକୁ ଚେଷ୍ଟା କରିବା। ଉପରୁ ପାଣି ଯଦି ଆସିବ, ତାହେଲେ ବର୍ଷାରେ ପାଣି ଜମିଟା ସବୁ ଶୀତଲ ହେବା, ଥଣ୍ଡା ରହିବା, ସୁସ୍ଥ ରହିବା। ଏବଂ ଏଇ ପତ୍ରପୋଡ଼ା ରୋଗ ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ନିଜେ ଯାଇ ଔଷଧ କିଣନ୍ତୁ ନାହିଁ। ସଠିକ୍ ଉପଚାରରେ କୃଷି ଉନ୍ନୟନକାରୀ ବା ଗ୍ରାମ ସେବକକୁ ଫୋନ୍ କରି ବା ନିଜେ ଦେଖାଇ, ତାଙ୍କୁ ପରାମର୍ଶ ନେଇ, ଟ୍ରିଟମେଣ୍ଟ କରି ଔଷଧ ଆଣନ୍ତୁ। ରଖୁଛି ବନ୍ଧୁମାନେ, ସାଙ୍ଗମାନେ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ତେଣୁ ମୋର ଏଇ ପ୍ରସନ୍ନ ଦେଶୀ ବାବୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର ଆର୍ ସେୟାର କର।